नमस्कार खोला कथा को स्वागत करंजन दर्शक बंधु से दल गढ़ी दलर समृद्धि पर बल दे छर दलर सांसद थिले एपरिकी श्रेष्ठ सांसद भाव पुरस्कृत होते किंतु निर्वाचन ठीक पूर्व दल छाड़ीदे कौन पाई कहीं कापाई ए संपर्क में आलोचना करने आज खोला कथार हॉट सीट रे कटक्र संसद एवं वर्तमान बीजेपी संसद सांसद प्रार्थी श्रीयुक्त भर्तुहरि महताब श्रीयुक्त महताब खोला कथा को स्वागत वंडरफुल पार्लियामेंटेरियन उंडेड हार्ट रे दल छाड़े भग्न हृदय आपण पचारिबे काहिंकि ओबियसली ना पचारुचंती भग्न हृदय कौन पई हला एका कथा हृदय एकाथर के भांगे ना बा जो उंड हुए से हटात हुए ना धीरे समय लागे सेई भली अनेक किछि घटना घटिला परे निष्पत्ति नली आउ बेसी समय चली हबो नै अतिष्ट मध्य हला धैर्यच्युति मध्य घटिला ये व्यथार कर्ता कि जणे नै जणे नै जणे नै व्यथा विभिन्न कारण घटे एवं मु अनेक समय रे निजर आचरण को भी अनुशीलन करिछि किंतु सब घटना रे सब कहानी रे गोटे प्रोटागोनिस्ट थाए गोटे एंटागोनिस्ट ये नाटक रे हेई पारे घटना नोवेल रे हेई पारे वास्तव कहानी रे किंतु सामाजिक स्तर रे पारिवारिक स्तर रे जणे केवल जणो को केवल दायी करा जाई पारिबो नै त कलेक्टिव रेस्पोंसिबिलिटी अछि जो दल रु आसिले आपण थिला गोटे समय रे एवं जेतेबेले 2019 मोर प्रार्थित्व विलंबित हला एवं नॉमिनेशन हबार दुई दिन परे मते प्रार्थी करा गला घोषणा करा गला ए घटना खाली ओडिशा भितरे सीमित है कि रहिला नै ए घटना भारतवर्षर मोर बंधुवर्ग भितरे विशेष चर्चार विषय हेतला ए भली कि मु सुनिछि माने व्यथाटा 2019 आरंभ हेतला ता आगुरु आरंभ हेतला मु भाबिली जे भली भाबरे जो स्तररु बा जो क्षेत्ररु ए बाधा सृष्टि करा जाउचे मु तार प्रतिरोध करि परबी तार संशोधन करि परबी कारण दलटी मु तयारी करथिल बा दल तयारी रे मोर केछि अंश मध्य थिला मोर सही आत्मविश्वास थिला ट्रीटमेंट को नहि प्रिवेंशन को गुरुत्व दउथिले दउथिले हेइ पल्ला नै हला नै हला नै हला नै एवं वास्तव रे जहां को ऊपर अधिक विश्वास थिला सेठी मध्य आपण केवल प्रोनाउन कहउछन्ती नाउनटा कहउनांती आपण भार्ब देखै दिछन्ती क्रिया देखै दिछन्ती दल जते बडे कहा उपरे विश्वास थिला एवं से विश्वास टुटी गला परे आपण दड छाडी देखे अर्ष मळकंटक भगंधर पई नर्क जंत्रणा भोगुचंती कि आयुर्वेदिय औषध द्वारा संपूर्ण आरोग्य करा बिना इंजेक्शन रे बिना ऑपरेशन रे बिना खारसोत रे केवल खाइबा औषध द्वारा एही सब रोग पई जोगाजोग करंतु पुष्पा आयुर्वेदिक क्लिनिक एंड रिसर्च सेंटर नियर बरमंडा बस स्टैंड भुवनेश्वर मु आज कहिबे नै जे तांका उपर मोर विश्वास टुटी जाई छे एबे बि अछि बड भाई हिसाब रे तांका मानि छे एबे बि सम्मान अछि निश्चय एबे बि श्रद्धा अछि निश्चय किंतु एबे सहयोगिता नै एति कि कहिबे ये गोटे एकपाखिया श्रद्धा एकपाखिया स्नेह ओह सेपटू कौन अच्छी आज जानना रेसिप्रोकल नुहे कि गोटे जिनस भंगा हृदय रे दल छाड़े नुआ दल रे स्वास्थ्यकर परिवेश अच्छी तो मु निजको बेस खुशी अनुभव करुचे एवं ये कथाटी मत आउ कई नुहे मो पु बारंबार माँ पाखे कहचे जे बापा एबे बेस हसुचंते मो फोटो गुड़िक देखुची पूर्वर फोटो वर्तमान रो फोटो मो निजर आचरण रे किछि परिवर्तन पाउचे मेंटली मानसिक स्तर रे मो शांति रे अछि कोनो मानसिक स्तर रे आपण सेठी हैंड कपिंग थिले ना लेक्सिकल थिले मो सब बेले चेष्टा करे एडजस्ट करिबा पे एडजस्ट भी करि पल्लेनी करि हला नै माने परिवेश एंती हला जे आपण एडजस्ट भी करि पल्लेनी मु अनेक समय रे कहे मु भुवनेश्वर जाए ना पचारती कहीं आसती ना मुझे भुवनेश्वर में पहुँचा गले कटक को दुईटी नई दुईटा नाल पार होगा पड़े मुझे सहजरे अतिक्रम कर पारे ना से अभ्यास मोर ना जे भुवनेश्वर में जाकि पहुँचवा केवल दुईटी नाल दुईटी नई ये कहाँ मु भाविली मोपाई
ଆଗରୁ କେବେ ଯାଉନଥିଲେ ନା 2019 ପରେ ଯାଉଥିଲି ଯେତେବେଳେ ମୋତେ ଖୋଜା ଯାଉଥିଲା ଲୋଡ଼ା ଯାଉଥିଲା ପଚରା ଯାଉଥିଲା ମୁଁ ଯାଉଥିଲି କେବେଠୁ ଅଲୋଡ଼ା ହେଲେ ଅଲୋଡ଼ା ବୋଲି ମୁଁ କହିବି ନାହିଁ ମୋର ଆବଶ୍ୟକତା ଆଉ ଅନୁଭବ କରାଗଲା ନାହିଁ ତାର କାରଣ ହେଉଛି ଅନେକ ପହଞ୍ଚିଗଲେ ପରାମର୍ଶ ଦେବା ପାଇଁ ଓ ଆପଣଙ୍କୁ ରିପ୍ଲେସ୍ କରିଦେଲେ ମୋର ମୋର ହଁ ନିଶ୍ଚୟ ଠିକ୍ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଦେବା କ'ଣ ଠିକ୍ 2019ରେ ମୁଁ ନିର୍ବାଚନ ଲଢ଼ିଲି ରିଲକ୍ଟେଣ୍ଟଲି ମୋର ଇଚ୍ଛା ବି ନଥିଲା ଇଚ୍ଛା ନଥିଲା ନା ବିଜେଡ଼ି ଟିକେଟ୍ରେ ଇଚ୍ଛା ନଥିଲା ମୁଁ ତା ପୂର୍ବରୁ ମଧ୍ୟ କହିଦେଇଥିଲି ମୋର ବନ୍ଧୁମାନଙ୍କୁ ଏଭଳିକି ଯେଉଁମାନେ ଆଜି ବି ନିର୍ବାଚନ ଲଢ଼ୁଛନ୍ତି ଏବଂ କେତେକ ଲଢ଼ୁନାହାନ୍ତି ତାଙ୍କୁ ସ୍ପଷ୍ଟ ଭାବରେ କହିଦେଲି ବିଜେଡ଼ିର ଯଦି ପ୍ରାର୍ଥୀ କରାଯାଏ ମୁଁ ବିଚାର କରିବି ହେବି କି ହେବି ନାହିଁ ଯେତେବେଳେ ନବୀନ ବାବୁ କହିଲେ ପ୍ରାର୍ଥୀ ହେବା ପାଇଁ ମୁଁ ସେଠୁ କହିଲି ଏପର୍ଯ୍ୟନ୍ତ ତ ଟେଲିଭିଜନରେ ଘୋଷଣା ହେଇନାହିଁ ନା ନା ଘୋଷଣା ହେବ ମୁଁ କହିଲି ହେଇସାରୁ ଯିବି ପ୍ରାର୍ଥୀ ଆଣିବା ପାଇଁ ଯାହା ହଉ ସେ କଣ୍ଟେଷ୍ଟ କଲି ନିର୍ବାଚନ ସେତେବେଳେ ସୁଯୋଗ ଥିଲା କଥାବାର୍ତ୍ତାର ହଁ ଯେତେବେଳେ ଚାହୁଁଥିଲି କଥାବାର୍ତ୍ତା ହେବା ପାଇଁ ଗୋଟିଏ ଗୋଟିଏ ବଡ଼ କଥା ନବୀନ ବାବୁଙ୍କର ହେଉଛି ନିର୍ବାଚନ ସମୟରେ ସେ 24 hours ଆଭେଲେବଲ୍ ରହନ୍ତି ନିର୍ବାଚନ ସମୟରେ ନିର୍ବାଚନ ସମୟରେ କାରଣ ସିଏ ଯେଉଁ ଢଙ୍ଗରେ ନିର୍ବାଚନ ପରିଚାଳନା କରନ୍ତି ମୁଁ ଜାନକୀଙ୍କୁ ଦେଖିଛି ବିଜୁ ବାବୁଙ୍କୁ ଦେଖିଛି ନିର୍ବାଚନ ପରିଚାଳନା ବେଳେ ଏବଂ ତାଙ୍କ ସହିତ ମିଶିକି କାମ ବି କରିଛି କିନ୍ତୁ ନବୀନ ବାବୁଙ୍କର ନିର୍ବାଚନ ପରିଚାଳନା ଅନନ୍ୟ କେମିତି ଅନନ୍ୟ 24 hours ଆଭେଲେବଲ୍ ଏ ଯେଉଁ ଆପଣଙ୍କର ମତାନ୍ତର ଥିଲା ପ୍ରଥମେ ଇଏ ମନାନ୍ତର ରୂପ କେବେ ନେଲା ମୁଁ କହିବି ନାହିଁ ମନାନ୍ତର ହେଇଛି ବୋଲି ଆଜି ବି ନାହିଁ ନବୀନ ବାବୁଙ୍କ ସହିତ ମନାନ୍ତର ହେଇନାହିଁ ନବୀନ ବାବୁଙ୍କ ସହିତ କୌଣସି ମନାନ୍ତର ନାହିଁ ତେଣୁ ବିଜେଡ଼ି ବାଲା କହୁଛନ୍ତି ଆପଣଙ୍କୁ ଏଥର ଟିକେଟ୍ ମିଳିବେ ନାହିଁ ବୋଲି ଆପଣ ଜାଣିଗଲେ କିଏ କହୁଛନ୍ତି ବିଜେଡ଼ି ବାଲା କହୁଛନ୍ତି ଆପଣଙ୍କ ଯିଏ ପ୍ରିୟ ନେତା ଯେତେବେଳେ କଟକରେ ଆପଣ ଅତି ପ୍ରିୟ ନେତା ଯାହାକୁ ଆପଣ ବିଭିନ୍ନ ନାଁ ନେଇକି କୁହନ୍ତି ନାହିଁ ମୁଁ ଶୁଣିଛି ପ୍ରତାପ ବାବୁ ପ୍ରତାପ ଜେନା କହିଲେ ଏଇ ଷ୍ଟେଟ୍ ଇମିଡିଏଟ୍ ପ୍ରେସ୍ କନ୍ଫରେନ୍ସ କଲେ ସେ ଏବଂ ମୁଁ ସେତେବେଳେ କହିଥିଲି ତାଙ୍କ ପ୍ରାର୍ଥୀତ୍ୱ ସ୍ଥିର କି ନୁହେଁ ସେ ନିଜେ ଆଗତ ବୁଝିଦିଅନ୍ତୁ ଆଜି ଆପଣ କ'ଣ ଦେଖୁଛନ୍ତି ତାଙ୍କ ପୁଅ ପାଇଛନ୍ତି ସିଏ ପାଇଲେ କି ଯେଉଁ ଚକ୍ର ବର୍ତ୍ତମାନ ବିଜୁ ଜନତା ଦଳକୁ ପରିଚାଳନା କରୁଛି ସେ ଚକ୍ରରେ ଯେଉଁମାନେ ପ୍ରତିଷ୍ଠାତା ସଭ୍ୟ ବା ଯେଉଁମାନେ ଆରମ୍ଭରେ ସମସ୍ତେ ଥିଲେ ସେମାନେ ଆଉ ପ୍ରାୟ କେହି ନାହାନ୍ତି ବର୍ତ୍ତମାନ ଥାର୍ଡ଼ ଜେନେରେସନ୍ ସେ ଦଳକୁ ପରିଚାଳନା କରୁଛି ମୁଁ ସେଥିପାଇଁ ଗୋଟିଏ ସଭାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ମଧ୍ୟ କହିଥିଲି ଯେଉଁ ଗୀତଟି ବହୁତ ବର୍ଷ ତଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରେ ମୁଁ ଶୁଣିଥିଲି ଏବଂ ତାକୁ ଆମେ ଅନେକ ଦିନ ଧରିକି ହମ୍ ଲାଏ ହେଁ ତୁଫା ସେ କସ୍ତି ନିକାଲ କେ ଇସ୍କୋ ସମ୍ଭାଲ କେ ରଖନା ମେରେ ସାଥିଓ ସମ୍ଭାଲ କେ କିନ୍ତୁ ଆଜି କ'ଣ ବଦଳି ଯାଇଛି ସେ ତୋଫାନ ପୁଣି ଘେରିଗଲା ଓଡ଼ିଶା ତା ଭିତରେ ଓଡ଼ିଆ ଅସ୍ମିତା ଓଡ଼ିଆ ସ୍ୱାଭିମାନ ଆଜି ବନ୍ଦୀ ଦଳ ବଦଳିଲେ ନା ଆଦର୍ଶ ବି ବଦଳିଗଲା ଏଠି ବାସ୍ତବରେ ଆଦର୍ଶ ବଦଳି ନାହିଁ ଆପଣ ଯଦି ଭାରତୀୟ ଜନତା ପାର୍ଟିର ସଭ୍ୟ କୁପନ୍ଟିକୁ ଦେଖିବେ ତା ପଛ ପାଖରେ ଲେଖା ହେଇଛି ଗାନ୍ଧୀବାଦୀ ବିଚାରକୁ ଏ ଦଳ ଗ୍ରହଣ କରେ ପ୍ରସାର କରେ ବାହାରେ କ'ଣ ପରସେପ୍ସନ୍ ବାହାରେ ପରସେପ୍ସନ୍ ହେଉଛି ଭାରତୀୟ ଜନତା ପାର୍ଟି ଗାନ୍ଧୀଙ୍କ ଆଦର୍ଶକୁ ବିଲକୁଲ ସ୍ୱୀକାର କରେ ନାହିଁ କିନ୍ତୁ ଜଣେ ଯେତେବେଳେ ସଭ୍ୟ ହେଲା ମୁଁ ଯେତେବେଳେ ସଭ୍ୟ ହେଲି ମୋ ନାଁ ଗୋଟେ ପାଖରେ ଲେଖା ହେଇଛି ଯେଉଁମାନେ ମୋତେ ଗ୍ରହଣ କଲେ ସେମାନଙ୍କର ଦସ୍ତଖତ ରହିଛି ଓଲଟେଇକି ମୁଁ ଦେଖିଲା ବେଳକୁ 2 or 3 ନମ୍ବରରେ ଏଇ କଥାଟି ଲେଖା ହେଇଛି ସୁତ ମହତାବ ରାଜନୈତିକ କ୍ୟାରିୟର ଅପରାହ୍ନରେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଆପଣଙ୍କ ପାଖରେ ତ ଅନେକ ସ୍କୋପ୍ ଥିଲା ଏତେ ଦିନ ଧରି କିନ୍ତୁ କହୁନଥିଲେ ଅନେକ କାର୍ଯ୍ୟ ମଧ୍ୟ ଏଇ 25-26 ଭିତରେ ବି ହେଇଛି ଏମିତି କହିବି ନାହିଁ ଯେ କିଛି ହେଇନାହିଁ ଅନେକ କାମ ଆମେ ରାଜ୍ୟ ପାଇଁ ମଧ୍ୟ କରିଛନ୍ତି ବିଜୁ ଜନତା ଦଳ ମଧ୍ୟ କରିଛି କିନ୍ତୁ ବିଗତ ମାନୁଛନ୍ତି ବିଜେଡ଼ି ଓଡ଼ିଆ ଅସ୍ମିତା ପାଇଁ କିଛି କାମ କରିଛି ନିଶ୍ଚୟ ନହେଲେ ଏ ଦଳ ପ୍ରତି ଲୋକଙ୍କର ସମର୍ଥନ କେମିତି ରହିଛି କିନ୍ତୁ ବିଗତ କିଛି ବର୍ଷରେ ଯେଭଳି ଭାବରେ ନବୀନ ବାବୁ ନିଜକୁ ସାଧାରଣ ଲୋକଙ୍କ ପାଖରୁ ଦୂରେଇ ନେଲେ ରାଜନୈତିକ ନେତୃବୃନ୍ଦଙ୍କ ପାଖରୁ ନିଜକୁ ଦୂରେଇ ରଖିଲେ ଏବଂ ଆଉ ଜଣେ ବା ଆଉ କିଛି ବ୍ୟକ୍ତି ସିଏ କ'ଣ ଗୋଟେ ଷ୍ଟ୍ରାଟେଜି କି ମୁଁ ଭାବୁଛି ଆପଣ ଯଦି ଦେଖିବେ ଲାଇବ୍ରେରୀରେ ଲୁଇ 14ଙ୍କର ଯେଉଁ ବାୟୋଗ୍ରାଫି ଲେଖା ହେଇଛି ଗୋଟେ ବଡ଼ ପୁସ୍ତକ
ଫ୍ରେଞ୍ଚ ଲେଖକ ତାକୁ ଲେଖିଛନ୍ତି ଫରାସୀ ଭାଷାରେ, ତାକୁ ପଢ଼ିଲେ ଆପଣ ଜାଣିପାରିବେ ଯେ ଶାସକ କିଭଳି ଭାବରେ ଜଣେ ସଫଳତା ହାସଲ କରେ, ଅଧିକ ପରିମାଣରେ ଲୋକଙ୍କ ସାଙ୍ଗରେ ମିଶିଲେ ସଫଳତା ହାସଲ କରେ କି ନିଜକୁ ଦୂରେଇ ରଖିଲେ ସେ ସଫଳତା ହାସଲ କରେ, ଇଏ ବିଚାର ଉପରେ ନିର୍ଭର କରେ। ଆମେ ଜାଣିଛନ୍ତି ପ୍ରଭୁ ଶ୍ରୀରାମ ଯେତେ ଅଧିକ ଲୋକଙ୍କ ସାଙ୍ଗରେ ମିଶିଲେ ସେ ରାମରାଜ୍ୟ ପ୍ରତିଷ୍ଠା କଲେ, କିନ୍ତୁ ଲୁଇ ଫୋର୍ଟିନ୍ ଯେତେ ନିଜକୁ ଦୂରେଇ ରଖିଲେ ସେ ଜଣେ ଉତ୍ତମ ପ୍ରଶାସକ ଭାବରେ ମଧ୍ୟ କହିଲେ। ଗୋଟିଏ ବଡ଼ କଥା ବାବୁ, ଗୋଟିଏ ବଡ଼ ରାମଚନ୍ଦ୍ର ନା ଲୁଇ ଲୁଇ ଫୋର୍ଟିନ୍, ଗୋଟିଏ ବଡ଼ କଥା ହେଉଛି ବିଜୁ ବାବୁଙ୍କୁ ମୁଁ ଦେଖିଛି, ନିକଟରୁ ଦେଖିଛି, ଶେଷ କିଛି ବର୍ଷ ତାଙ୍କ ସହିତ ବିତେଇଛି, ବହୁତ ଅନ୍ତରଙ୍ଗ ଆଳାପ ମଧ୍ୟ ତାଙ୍କ ସାଙ୍ଗରେ କରିଛି। ବଟ୍ ଆଇ କ୍ୟାନ୍ ରିଡ୍ ହିଜ୍ ବିହେଭିଅର୍, କେଉଁ ସମୟରେ ସେ ରାଗିବେ, କେଉଁ ସମୟରେ ସେ ଖୁସି ହେବେ, କାହାକୁ ନେଇକି କି ପ୍ରକାର ପ୍ରତିକ୍ରିୟା ରଖିବେ, ଆଇ କ୍ୟାନ୍ ରିଡ୍ ହିମ୍, ହି ଇଜ୍ ପ୍ରେଡିକ୍ଟେବଲ। ନବୀନ ବାବୁଙ୍କୁ ନଟ୍ ପ୍ରେଡିକ୍ଟେବଲ, ନଟ୍ ପ୍ରେଡିକ୍ଟେବଲ ଆଟ୍ ଅଲ୍, ନବୀନ ବାବୁ ପ୍ରେଡିକ୍ଟେବଲ ନୁହନ୍ତି ନୁହନ୍ତି, ସେଇଟା ହେଉଛି ତାଙ୍କର ଷ୍ଟ୍ରେଙ୍ଥ ଏବଂ ସେଥିପାଇଁ ସମସ୍ତେ ତାଙ୍କୁ ଭୟ କରନ୍ତି। ଜଣେ ସଫଳ ବ୍ୟକ୍ତିତ୍ୱଙ୍କ ସାଥ ଛାଡ଼ିଦେଲେ କାହିଁକି? ବ୍ୟକ୍ତିତ୍ୱ ହିସାବରେ ମୋର ତାଙ୍କ ବିଷୟରେ କିଛି କମେଣ୍ଟ କରିବାର ନାହିଁ, କାରଣ ପର୍ସନାଲ ଲେଭେଲରେ ମୁଁ କେବେ କହେ ନାହିଁ, ମୋର ସଂସ୍କାର ତା ନୁହେଁ, କିନ୍ତୁ ମୁଁ ତାଙ୍କୁ ଦେଖିଛି, ତାଙ୍କୁ ବଡ଼ ଭାଇ ବୋଲି ମାନିଛି, କିନ୍ତୁ ଯାହା ବଡ଼ ଭାଇ କହିବେ ବା କରିବେ ସବୁ ଯେ ଠିକ୍, ଏହା ତ ନୁହେଁ। ଇଏ ଓଡ଼ିଆ ଅସ୍ମିତାର ପ୍ରକୃତ ପରିଭାଷାଟା କ'ଣ? ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯିଏ ପ୍ରଥମେ ଆମନ୍ତ୍ରଣ କରୁଛନ୍ତି ସେ କାନ୍ତ କବିକୁ କଣ୍ଠ କବି କହିବେ, ଏଇ ପ୍ରକାର ମଞ୍ଚରେ ଭୁଲ ହେଇଯାଇଥିବ, ସେ ତ ତାପରେ ତାଙ୍କ ଭୁଲ ସ୍ୱୀକାର କରିଥିବ। ମୁଁ ତାକୁ ସ୍ୱୀକାର କରିବିନି, ମୁଁ କେବେ ଏ ପ୍ରକାରର ଭୁଲକୁ ଗୋଟେ ସାମାନ୍ୟ ତ୍ରୁଟି ବୋଲି କେବେ ସ୍ୱୀକାର କରିବି ନାହିଁ। ଜଣେ ଯେତେବେଳେ ନିଆଁ ଲଗେଇକି ଘରଟାକୁ ପୋଡ଼ିଦେବ କହିବ ଭୁଲ ହେଇଯାଇଛି, ଘରଟା ପୋଡ଼ିଲା ନା ନାହିଁ, ଆମେ ସମଗ୍ର ବିଶ୍ୱରେ ଯିଏ ତାକୁ ସେତେବେଳେ ଦେଖୁଥିଲେ କାହିଁକି ସେ ପ୍ରକାରର ଟେଷ୍ଟିଂଟା ଆଗରୁ ହେଲା ନାହିଁ। କିନ୍ତୁ ଅପରପକ୍ଷରେ ସରକାର ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜନ କରିଛନ୍ତି ନା କରିଛନ୍ତି, ତାକୁ ତ ଫଳସ୍ୱରୂପ ଫଳସ୍ୱରୂପ ଅଲ୍ଟିମେଟଲି ରେଜଲ୍ଟଟା ତ କିଛି ଥିବ, ଆଉଟପୁଟ କିଛି। ବିଶ୍ୱ ଓଡ଼ିଆ ସମ୍ମିଳନୀରେ କିଏ ଆସିଲେ, କାହାକୁ ଡକା ହେଲା? ଓଡ଼ିଆ ଭାଷା ସାହିତ୍ୟର ଗୋଟିଏ ବଡ଼ ବିଶେଷତ୍ୱ ହେଲା ଯେ ଏ ଭାଷା ସାହିତ୍ୟ ଅନ୍ୟ ଭାଷା ସାହିତ୍ୟକୁ ମଧ୍ୟ ସମ୍ମାନ କରି ଜାଣେ। ନବୀନ ବାବୁଙ୍କର ଏବେ ବି ସେ ଦଳର ମୁଖିଆ, ଏବେ ବି ସେ ଦଳର ମଙ୍ଗ ଧରିଛନ୍ତି, ଅସୁବିଧା କେଉଁଠି ରହିଲା ବର୍ତ୍ତମାନ ବାବୁଙ୍କୁ? ମୁଁ କହି ଆସୁଥିଲି ରେଭେନ୍ସା ବିଶ୍ୱବିଦ୍ୟାଳୟର କଥା, ମୋତେ ଶିକ୍ଷାମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭେଟିଲି, ପ୍ରଧାନମନ୍ତ୍ରୀ କହିଲେ ରାଜ୍ୟ ସରକାର ସେ ତ ପ୍ରସ୍ତାବ ଆନା ଚାହିଏ। ମୁଁ ବଡ଼ ଉତ୍ସାହର ସହିତ ଆସିକି ନବୀନଙ୍କୁ ଗୋଟେ ଚିଠି ଲେଖିକି ଦେଲି, କାରଣ ପ୍ରୋସେସ୍ ହେବ। ନବୀନ ସେ ଚିଠିକି ପୁରା ପଢ଼ିଲେ, ସେ କିଛି କହିବା ପୂର୍ବରୁ ତାଙ୍କ ପାଖରେ ଛିଡ଼ା ହେଇଥିବା ବ୍ୟକ୍ତି ପଚାରିଲେ, ଏଥିରେ ଫାଇଦା କ'ଣ? ମୁଁ ସେଠୁ ସୌଜନ୍ୟ ଦୃଷ୍ଟିରୁ ଆଉ 2-4 ମିନିଟ୍ ବସିଲି, ନମସ୍କାର କରିକି ତାଙ୍କ ପାଖରେ ଅନେକ ଲୋକ ଛିଡ଼ା ହେଇପାରନ୍ତି, ଅନେକ ଲୋକ ଛିଡ଼ା ହୁଅନ୍ତି କି, ସାଂଗଠନିକ ସମ୍ପାଦକ ଛିଡ଼ା ହେଇପାରନ୍ତି। ଯେତେବେଳେ ଆମେ କୌଣସି ସରକାରୀ କଥା ବିଷୟରେ ଆଲୋଚନା କରନ୍ତି, ସାଂଗଠନିକ ସମ୍ପାଦକ ବା ସଂଗଠନ ସମ୍ପାଦକ କାହିଁ ଛିଡ଼ା ହେବେ, ଛିଡ଼ା ହୁଅନ୍ତି। ତାହେଲେ ତତ୍କାଳୀନ PS ଛିଡ଼ା ହେଇଥିଲେ, ସେ କହିଲେ ଏଥିରୁ ଲାଭ କ'ଣ, ଏଥିରେ ଫାଇଦା କ'ଣ, ଫାଇଦା କ'ଣ? ସେଇଠି ଆପଣ ଆପଣଙ୍କର ଅନୁଭବକୁ ପ୍ରକାଶ କରିପାରୁନଥିଲେ, କିଏ ବାଧା ଦେଉଥିଲା? ନାଇଁ, ଅନୁଭବ ପ୍ରକାଶ କରିବା ହେଉଛି, ମୁଁ ଆପଣଙ୍କ ସହିତ କଥା ହେଉଛି, 1-to-1 କଥା ହେଉଛି, ଏବଂ ଏ କଥାବାର୍ତ୍ତା 1997 ବା 96 ହେଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ବସିକି କଥା ହେବି ଏବଂ ଆଉ ଜଣେ ସେଠି ବସିବେ କିମ୍ବା ଆଉ ଜଣେ ସେଠି ଛିଡ଼ା ହେଇକି ରହିବେ, ଆପଣ କ'ଣ କଥା? ଓ, ଆପଣ କମ୍ଫର୍ଟେବୁଲ୍ ଫିଲ୍ କରୁନଥିଲେ? ମୁଁ କେବେ, ଆଜି ବି ଆପଣଙ୍କୁ କହୁଛି ସ୍ପଷ୍ଟ ଭାବରେ, ମୁଁ କେବେ ନବୀନଙ୍କ ସହିତ ଦଳୀୟ ରାଜନୀତି ବିଷୟରେ କଥା ହୁଏ ନାହିଁ। ସିଏ ଯେଉଁ ପ୍ରକାରର ବ୍ୟକ୍ତି, ସିଏ ଅର୍କିଡ୍ସ ବିଷୟରେ କଥା ହେବେ, ସିଏ ଟର୍ଟଏଜ୍ ବିଷୟରେ କଥା ହେବେ, ଅଦର୍ ଦେନ୍ ପଲିଟିକ୍ସ ଆଉ ସବୁ ବିଷୟ ମୋ ସହିତ କଥା ହୁଅନ୍ତି, ଏବଂ ମୋତେ ବି ଭଲ ଲାଗେ, କିନ୍ତୁ ଅବସ୍ଥା ଚକ୍ରରେ ସେ ସିଚୁଏସନ୍ ବଦଳିଲା,
କିନ୍ତୁ ଏସବୁ କଥା ଆଉ ଜଣଙ୍କ ଉପସ୍ଥିତିରେ ଜଣେ କଥା ହେଇପାରିବ କି? ସେଇଟା ଆପଣଙ୍କୁ ଅଡ଼ୁଆ ଲାଗିଥିଲା? ମୋତେ ଅଡ଼ୁଆ ଲାଗିଲା, ମୁଁ କହିଲି ଇଏ ଫ୍ରିନେସ୍ ଆଉ ନାହିଁ। କେବେ କହିନଥିଲେ ଯେ ଆଉ ଜଣଙ୍କ ଉପସ୍ଥିତି ମୋତେ ଅଡ଼ୁଆ ସୃଷ୍ଟି କରୁଛି? ବ୍ୟକ୍ତିଗତ ସ୍ତରର କଥା, ତାକୁ ଏଠି ଆଲୋଚନା କରିବା ଉଚିତ କି? ଶ୍ରୀଯୁକ୍ତ ମହତାବ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ, ଉଦାହରଣ ଦେଇଥିଲେ ଯେ ପ୍ରଭୁ ଶ୍ରୀରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ଅସୀମ ଧୈର୍ଯ୍ୟ, କିନ୍ତୁ ତାଙ୍କର ବି ଦିନେ ଧୈର୍ଯ୍ୟ ତ୍ରୁଟି ହୋଇଥିଲା ବା ତାଙ୍କର ବି ଧୈର୍ଯ୍ୟ ହରା ହୋଇଥିଲେ ସିଏ, ଏବଂ ସାଗରକୁ ଧମକ ଦେଇଥିଲେ। ଏଠି ଶ୍ରୀରାମ କିଏ? ଏଠି ମୁଁ କହିବି, ପ୍ରତ୍ୟେକ ଓଡ଼ିଆ ଯିଏ ଲକ୍ଷ୍ୟ କରୁଛନ୍ତି ଯେ ଲଙ୍କାରେ ତାଙ୍କର ଅସ୍ମିତା, ସୀତାରୂପୀ ଅସ୍ମିତା ବନ୍ଦୀ, ଦାନବ ଦ୍ୱାରା ପରିବେଷ୍ଟିତ। ଏଇ ତ ପୁଣି ଅଲଗା ଅଲଗା କ୍ୟାରେକ୍ଟର ଆଣିଲେ, ଦାନବ କିଏ, ସାଗର କିଏ, ରାବଣ କିଏ, ଇଏ କହିବେ ନା? ଆପଣ ତ ବୁଦ୍ଧିମାନ ଲୋକ, କ'ଣ ଜାଣିପାରିବେନି? ଏଠି ତ ଆପଣ ମୋତେ କହୁନାହାନ୍ତି, ଦର୍ଶକମାନଙ୍କୁ କହୁଛନ୍ତି। ସେତୁବନ୍ଧ ବାନ୍ଧିବା ପାଇଁ ଯେତେବେଳେ ଉଦ୍ୟମ କରାଗଲା, ସେ ତ କହିପାରିଥାନ୍ତେ ହନୁମାନଙ୍କୁ ସିଧା, ହଁ ଆମ ସମସ୍ତଙ୍କୁ ଉଠାଇ ନେଇକି ସେଠି ପହଞ୍ଚାଇ ଦିଅ। ସେତୁବନ୍ଧ ବାନ୍ଧିଲେ କାହିଁକି? ବାଲ୍ମୀକିଙ୍କର ଏଇ ଯେଉଁ କଳ୍ପନା ବା କାବ୍ୟର ଏଇ ଯେଉଁ ବର୍ଣ୍ଣନା, ତା ପଛରେ ରହିଛି ଗୋଟିଏ ବଡ଼ ନିର୍ଦ୍ଦିଷ୍ଟ କାରଣ, ଯେ ସେତୁବନ୍ଧ ବାନ୍ଧିବାରେ ଅସଂଖ୍ୟ ଲୋକଙ୍କର ଅବଦାନ ରହିବ, ଶ୍ରମଦାନ ରହିବ, ତା ସହିତ ଗୁଣ୍ଡୁଚି ମୂଷାର ମଧ୍ୟ ଶ୍ରମଦାନ ରହିବ। ଏଠି ଭର୍ତ୍ତୁରି ମହତାବ କ'ଣ? ଆମେ ସେଇଥିରେ ଗୋଟେ ଗୋଟେ ବାଲି ରେଣୁ, ଠିକ୍ ଠିକ୍, ସେତୁବନ୍ଧ ବନ୍ଧା ହେଉଛି ରାବଣ ପାଖକୁ ଯିବା ପାଇଁ। ରାବଣ କିଏ? ଯିଏ ଓଡ଼ିଆ ଅସ୍ମିତାକୁ ଘେରିକି ରଖିଛି, ଦଶ ଶିର ରାବଣ, ସେ ଗୋଟିଏ ବ୍ୟକ୍ତି ନୁହେଁ, ଗୋଟିଏ ଶାସନ ବା ପ୍ରଶାସନିକ କଳ, ଯେଉଁ କଳର କବଳରେ ଆଜି ଓଡ଼ିଆ ଅସ୍ମିତା ବନ୍ଦୀ। ଠିକ୍, ରାବଣ ପାଖକୁ ଯିବା ପାଇଁ ପ୍ରତିବନ୍ଧକ ସାଗର କିଏ? ଯେଉଁ ବଳୟ, ଯେଉଁ ବଳୟ କଟେରୀ, ଏଇ ତ ଆପଣ କହିଦେଲେ ରାବଣଙ୍କୁ କଟେରୀ ଘେରିକି ରହିଛି। ଆମେ ଆରାମରେ ମଶାରୀ ଭିତରେ ଶୁଅନ୍ତି ମଶା ଦାଉରୁ ରକ୍ଷା ପାଇବା ପାଇଁ, କିନ୍ତୁ ନିଦ ଭାଙ୍ଗିଯାଏ ଯେତେବେଳେ ମଶା ଗୁଣୁ ଗୁଣୁ ହୁଏ ମଶାରୀ ଭିତରେ ପଶିକି, ଆମେ ବାଁ ହାତକୁ ହଲାନ୍ତି, ଡାହାଣ ହାତକୁ ହଲାନ୍ତି, ଭାବନ୍ତି ମଶା କିଛି ସମୟ ପରେ ପଳାଇଯିବ, କିନ୍ତୁ ଯାଏ ନାହିଁ, ବାରମ୍ବାର ଆମକୁ ହଇରାଣ କରେ। ପୁଣି ଏଇଠି ତେଣୁ ସଚେତନ ହେବାକୁ ପଡ଼ିବ, ପୁଣି ଏଇଠି ଜାଗ୍ରତ ହେବାକୁ, ପୁଣି ଏଇଠି ମଶା କିଏ, ଉଠିକି ସେ ମଶାକୁ ମାରିବାକୁ ପଡ଼ିବ। ଏ ଲୋକଙ୍କୁ ଆପଣଙ୍କର ଆହ୍ୱାନ, ଏ ଆହ୍ୱାନ ନେଇକି ଆପଣ ଦଳ ଛାଡ଼ିଛନ୍ତି, ନୂଆ ଦଳରେ ଯୋଗ ଦେଇଛନ୍ତି। ସେଥିରେ ଗୋଟିଏ ଆଉ ଗୋଟେ କଥା ଯୋଡ଼ିବି, ମୁଁ ଇଚ୍ଛା କରିଥିଲେ ନିର୍ବାଚନ ଲଢ଼ି ନଥାନ୍ତି, ଯାହା ପ୍ରତିଷ୍ଠା ଅର୍ଜନ କରିବା କଥା ମୋ ଜୀବନରେ ମୁଁ କରିସାରିଛି, ଛଅ ଥର ସାଂସଦ ହେଇଛି, ବେଷ୍ଟ ପାର୍ଲାମେଣ୍ଟାରିଆନ୍, ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ମଧ୍ୟ ପାଇଛି, ଯେଉଁ ପ୍ରତିଷ୍ଠା ଆଜି ମୋର ଟିକେ ରହିଛି ଦେଶରେ ବା ରାଜ୍ୟରେ କରିସାରିଛି, ପୁଣି ନିର୍ବାଚନ ଲଢ଼ିକି ହାରିଗଲେ ହୁଏତ ସେ ପ୍ରତିଷ୍ଠା ରହିବ ନାହିଁ, ତଥାପି ସେ ଆହ୍ୱାନକୁ ମୁଁ ଗ୍ରହଣ କଲେ। ରିସ୍କ ନେଲେ କାହିଁକି? ନେଲି ଏଇଥିପାଇଁ ଯେ ମୁଁ ବଳରାମ ହେବା ପାଇଁ ଚାହିଁଲି ନାହିଁ। ମହାଭାରତ ଯୁଦ୍ଧରେ ଯଦି ଧର୍ମ ଅଧର୍ମର ଭିତରେ ଯୁଦ୍ଧ ହେଉଛି, ସଂଘର୍ଷ ହେଉଛି, ମୁଁ ସେ ସଂଘର୍ଷରୁ ଦୂରେଇ ଯାଇ ତପସ୍ୟା କରିବାକୁ ଯିବି ନାହିଁ। ରାଜନୀତିରେ ସମ୍ପର୍କର କିଛି ମୂଲ୍ୟ ନାହିଁ? ସମ୍ପର୍କ ବ୍ୟକ୍ତିଗତ ସ୍ତରରେ ରହିବ, ଆଉ ସମ୍ପର୍କ ଏକପାଖିଆ ହୁଏ ନାହିଁ। ଗତ କିଛି ଦିନ ଧରିକି ମୁଁ ଆପଣଙ୍କର ପୁସ୍ତକ ଦେଖୁଥିଲି, ଅନେକ ବଡ଼ ବଡ଼ ରାଜନେତା ଆପଣଙ୍କ ସମ୍ପର୍କରେ ଅନେକ ଭଲ ଭଲ କଥା ଲେଖିଛନ୍ତି, ବହୁତ ରାଜନେତା ଲେଖିଛନ୍ତି, ଆପଣ ବହୁତ ଡିଭିୟସ୍, ଭାରି ଷ୍ଟ୍ରେଟ୍ ଫରୱାର୍ଡ଼, କିନ୍ତୁ ଗତ କିଛି ଦିନ ହେବ ଆପଣ ଇଙ୍ଗିତ ଇଙ୍ଗିତରେ କହୁଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ, ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଯେଉଁ ବ୍ୟବସ୍ଥାଟି ଗଢ଼ା ହୋଇଥିଲା, ସିଏ ଆଉ ନିୟନ୍ତ୍ରଣରେ ନାହିଁ, ଆଉ ସେ ନିୟନ୍ତ୍ରଣରେ ନାହିଁ। ଠିକ୍, ବିଜେଡ଼ି ଛାଡ଼ିଲେ, କିନ୍ତୁ ବିଜେପିକୁ କାହିଁକି ବାଛିଲେ? ଅନ୍ୟ ବିକଳ୍ପ କ'ଣ ଅଛି? ମୁଁ ଯଦି ୟୁନିଫର୍ମ ସିଭିଲ୍ କୋଡ୍ ସପକ୍ଷରେ ପାର୍ଲାମେଣ୍ଟରେ କହିବି, ଏବଂ ଜଣେ ଯେଉଁ ଜିଲ୍ଲା ସଭାପତି କଥା ଆପଣ କହୁଛନ୍ତି, ସେ କହିବେ ଯେ ଏଇଟା ବିଜୁ ଜନତା ଦଳର ପ୍ରୋଗ୍ରାମ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଅଛି, ମୁଁ କ'ଣ ପବ୍ଲିକଲି ଆସିକି କହିବି ଯେ ସମ୍ବିଧାନରେ କ'ଣ ଲେଖା ହେଇଛି ଟିକେ ପଢ଼, ଡାଇରେକ୍ଟ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସି, ଯେଉଁଥିରେ ୟୁସିସିଟା କାର୍ଯ୍ୟକାରୀ କରିବା ପାଇଁ ଏକ ନିର୍ଦ୍ଦେଶ ଅଛି, ସେଇଟା କ'ଣ ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ? ଏଥର ନୂଆ ସରକାର ହେବା ପରେ ନରେନ୍ଦ୍ର ମୋଦିଜୀଙ୍କର
ସେ ତ ଏଥର ତାଙ୍କର ସଂକଳ୍ପ ପତ୍ରରେ ଘୋଷଣା କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଭାଇଙ୍କୁ କେଉଁ ଜାଗାରେ ଗୋଟେ ଖୋଲା ମେଲା ମିଳିଯାଆନ୍ତେ ଆଲୋଚନା କରିବାର ପାଇଁ ସମୟ ଆଉ ସୁଯୋଗ ଉଭୟ ଆପଣଙ୍କୁ ମିଳନ୍ତା, କ'ଣ ଆଲୋଚନା କରନ୍ତେ ସଂକ୍ଷେପରେ? କେମିତି ଅଛନ୍ତି ଧର୍ସନ? ଏତିକି ମାତ୍ର, ଏଇଠୁ ତ ଆରମ୍ଭ କରିବି। ତାହେଲେ ୱାଇଣ୍ଡ ଅପ୍ କେଉଁଥିରେ କରିବି? ଫିର୍ ମିଳେଙ୍ଗେ କିସି ମୋଡ଼ ପର। ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ମିଶିବେ, ପଚାରିବା ସୁଯୋଗ ସାଙ୍ଗରେ ନାହିଁ, ମିଶିବା ନିଶ୍ଚୟ କେବେ ନା କେବେ। ସତରେ ଏ ନିର୍ବାଚନ ଆପଣଙ୍କ ଶେଷ ନିର୍ବାଚନ ଭାବୁଛି? ସେ ଆପଣ ତ କହିସାରିଛନ୍ତି। ଭାବୁଛି ସେ ତ ଇଏ କ'ଣ ଜୀବନର କୁରୁକ୍ଷେତ୍ର? ଜୀବନଟା ତ ସବୁବେଳେ କୁରୁକ୍ଷେତ୍ର, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସଂଘର୍ଷ କରିବାକୁ ପଡ଼େ, ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି ତାକୁ ସଂଘର୍ଷ କରିବାକୁ ପଡ଼େ। ଦଳ ବଦଳାଇଛନ୍ତି, କର୍ମକର୍ତ୍ତା ବଦଳାଇଛନ୍ତି, ଜିତ୍କୁ ନେଇକି କେତେ ଆଶାବାଦୀ ଅଛନ୍ତି? କଟକବାସୀଙ୍କ ଭିତରେ ଆମର ଲୋକସଭା ନିର୍ବାଚନ ମଣ୍ଡଳୀରେ ମୁଁ ଯେତେ ସବୁ ନିର୍ବାଚନ ମଣ୍ଡଳୀ ବୁଲିଛି ଯେଉଁ କିଛି ସମୟ ପାଇଁ, ଯେତିକି ଉତ୍ସାହ, ଯେତିକି ଉଦ୍ଦୀପନା, ଯେତିକି ଆଶା ସାଧାରଣ ବର୍ଗର ଲୋକଙ୍କ ଭିତରେ ଦେଖୁଛି ପରିବର୍ତ୍ତନର, ନିଶ୍ଚିତ ଭାବରେ ଶାସନର ପରିବର୍ତ୍ତନ ହେବ। ଅଲ୍ ଦି ବେଷ୍ଟ, ଥ୍ୟାଙ୍କ ୟୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା। ଖୁଲ୍ଲମ ଖୁଲା, ନମସ୍କାର।